ଜୟ ଜଗନ୍ନାଥ। ଆଜି ଆମ ସାଙ୍ଗ ଜଣେ ଯାଉଛି ପଞ୍ଜାବ କାମ କରିବାକୁ। ସୁରଟ ଅଲଗା ରହିଲାଣି, ଗୁଜୁରାଟ ଆଡ଼େ ସେ ଯାଉଛନ୍ତି। ଆମେ ସବୁ ଆସିଛୁ ବର୍ଷାରେ ତାକୁ ଛାଡ଼ିବାକୁ। ଦେଖୁନି ଷ୍ଟ୍ରଗଲ୍ କରିକି କହୁଛି ଆମ ଚକାଟା ଓଦା ହେଇଯିବ, ଗଡ଼େଇକିନି ଟେକି ଟେକି ନେଉଛି। ଆମେ ସବୁ ଆସିଥିଲୁ, ଯାଉଛୁ ତାକୁ ଛାଡ଼ିବାକୁ। ଷ୍ଟେସନ୍ ଭିତରୁ ଏଣ୍ଟ୍ରି କରୁଛୁ, ତାପରେ ଆପଣଙ୍କୁ ଦେଖାଉଛୁ। ବର୍ଷାରେ ପୁରା ଓଦା ହେଇକି ଆସୁଛୁ, ପୁରା ବର୍ତ୍ତମାନ ଚାଲିଛି। ଆମେ ଆସିଛୁ 5 ଜଣ, ଅଟୋରେ ଏକାଥରେ। ଦେଖିବା ଆମ ସାଙ୍ଗ ଆଜି ଯାଉଛି ଜବ୍ କରିବାକୁ ଯାଉଛି। ଚଲା ଟ୍ରେନ୍ ଭିତରେ ବସେଇକି ଆସିବ।